ଭାରତୀୟ ସୈନ୍ୟଙ୍କୁ ମିଳିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶିଷ୍ଟ ୟୁନିଫର୍ମ। ଆତ୍ମନିର୍ଭର ଭାରତ ଅଭିଯାନ ଅନୁସାରେ ତିଆରି ହେବ ଏହି ୟୁନିଫର୍ମ। ଏବେ ସିଆଚିନ୍ ସମେତ ଗ୍ଲାସିୟର ଅଞ୍ଚଳ, ପାହାଡ଼ ପର୍ବତର ବରଫ ଆଚ୍ଛାଦିତ ଶୃଙ୍ଗମାନଙ୍କରେ ମୁତୟନ ଭାରତୀୟ ସୈନ୍ୟମାନଙ୍କ ପାଇଁ ସେମାନଙ୍କର ୟୁନିଫର୍ମ ତାଙ୍କର ସୁରକ୍ଷା କବଚ ସାଜିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି ଏହାକୁ ପ୍ରସ୍ତୁତ କରାଯିବ। ଆମେରିକା ଭଳି ଏହା ସୁରକ୍ଷାତ୍ମକ ହେବ। ଆତ୍ମନିର୍ଭର ଭାରତ ଅଭିଯାନ ଅନୁସାରେ ଏହି ୟୁନିଫର୍ମ ତିଆରି ହେବ। ଆଇଆଇଟି ଦିଲ୍ଲୀ ଓ ଟ୍ରୁ କନ୍ଫର୍ଟ୍ସ ଲିମିଟେଡ୍ ମଧ୍ୟରେ 5 ବର୍ଷିଆ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଏମ୍ଓୟୁ ହୋଇଛି। ଏହି ଏମ୍ଓୟୁ ଅନୁସାରେ ଟିସିଏଲ୍ର 4 ଫ୍ୟାକ୍ଟ୍ରି ନିଜର ଆବଶ୍ୟକତା ଅନୁସାରେ ଆଇଆଇଟି ଦିଲ୍ଲୀକୁ ଅନୁସନ୍ଧାନ ଓ ଇନୋଭେସନ୍ ପାଇଁ ପ୍ରକଳ୍ପ ପ୍ରଦାନ କରିବେ। ଏମ୍ଓୟୁ ଅନୁସାରେ ସ୍ମାର୍ଟ ଟେକ୍ସଟାଇଲ୍ ଆପ୍ଲିକେସନ୍, ସୈନ୍ୟମାନଙ୍କ ପାଇଁ ଆରାମଦାୟକ ଉପକରଣରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ବ୍ୟବହାର ଆଦି ଉପରେ କାମ କରାଯିବ। ଏହାଫଳରେ ବାଲାଷ୍ଟିକ୍ ଅସ୍ତ୍ରଶସ୍ତ୍ରଠାରୁ ସୁରକ୍ଷା ପ୍ରଦାନ କରୁଥିବା ବସ୍ତ୍ର, ସେନ୍ସେସନ୍ଯୁକ୍ତ ବସ୍ତ୍ର ଓ ବିକାଶ କ୍ଷେତ୍ରରେ କ୍ଷିପ୍ର ଗତିରେ କାମ କରିବା ସମ୍ଭବ ହେବ। ଟିସିଏଲ୍ ସୈନିକ ଓ ଅର୍ଦ୍ଧସୈନିକ ବଳମାନଙ୍କ ପାଇଁ ଟ୍ରୁପ୍ କମ୍ଫର୍ଟ ସାମଗ୍ରୀର ଉତ୍ପାଦନ କରିଥାଏ। ଏହା ଅଧୀନରେ 4 ଫ୍ୟାକ୍ଟ୍ରି ରହିଛି। ଏଥିରେ କାନପୁରର ଆୟୁଧ ଉପକରଣ ଫ୍ୟାକ୍ଟ୍ରି ମଧ୍ୟ ରହିଛି। ଟିସିଏଲ୍ର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ କହିଛନ୍ତି ଯେ ଆମେରିକାର ସୈନିକମାନଙ୍କର ୟୁନିଫର୍ମରେ ଲାଗିଥିବା ସେନ୍ସେସନ୍ କୌଣସି ବିସ୍ଫୋରଣ କିମ୍ବା କୌଣସି ଅତର୍କିତ ଆକ୍ରମଣ ପୂର୍ବରୁ ଆଲର୍ଟ କରିଥାଏ। ବିସ୍ଫୋରଣ ପରେ ଯବାନଙ୍କର ମେଡିକାଲ ଆବଶ୍ୟକତା ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଏ। ଆର୍ମର ବ୍ରେନ୍ ଡ୍ୟାମେଜ୍ ହେବାରୁ ମଧ୍ୟ ରକ୍ଷା କରିଥାଏ। ଭାରତୀୟ ସୈନିକମାନଙ୍କ ପାଇଁ ଏହିପରି ଟେକ୍ନୋଲୋଜିର ବ୍ୟବହାର କରି ୟୁନିଫର୍ମ ତିଆରି କରିବାକୁ ଆଗାମୀ 1 ମଧ୍ୟରେ ଆଇଆଇଟି ଦିଲ୍ଲୀର ବିଶେଷଜ୍ଞମାନେ ଅନୁସନ୍ଧାନ ପ୍ରକଳ୍ପରେ କାମ କରିବା ଆରମ୍ଭ କରିବେ। ଏହି ଚୁକ୍ତି ଦେଶର ସେନାକୁ ଶକ୍ତିଶାଳୀ ଓ ଆଧୁନିକ କରିବା ଦିଗରେ ଏକ ମାଇଲ୍ ଖୁଣ୍ଟ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସୁରକ୍ଷା ବଳଙ୍କ ଆବଶ୍ୟକତା ପାଇଁ ସମ୍ପୂର୍ଣ୍ଣ ଓ ସମଗ୍ର ଉତ୍ପାଦନକର୍ତ୍ତା ହେବା ଟିସିଏଲ୍ର ଲକ୍ଷ୍ୟ ରହିଛି। ସରକାର ଏଥିପାଇଁ ତାକୁ ସହଯୋଗ କରୁଛି। ଆଗାମୀ ଦିନରେ ଭାରତୀୟ ଯବାନମାନଙ୍କ ପାଇଁ ଏହା ଖୁବ୍ ଭଲ ହେବ ବୋଲି ଆଶା କରାଯାଉଛି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।